If it is going, I am not going. এইটা কোন কেবল এয়ার ইন্ডিয়া দোষ ଥିଲା? গুজরাଟରେ ଯୋଉ ବିମାନ ଦୁର୍ଘଟଣାଟି ହେଇଯାଇଛି ଆପଣ ମାନେ ସମସ୍ତେ ଜାଣିଥିବେ ଆଉ ସେଥିରେ ପ୍ରାଣତ୍ୟାଗ କରିଥିବା ମୃତାହତମାନଙ୍କ ପାଇଁ ମୃତାହତମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ। ସେଥିରେ ଅନେକ କାହାଣୀ ହଜି ଯାଇଛି, ଅନେକ କାହାଣୀ ଲିଭି ଯାଇଛି, ହେଲେ ସେଥିରୁ ଗୋଟେ କାହାଣୀ ଏମିତି ଥିଲା କି ଜଣେ ବ୍ୟକ୍ତି ଆସିଥିଲେ ତାଙ୍କର ମୃତ ସ୍ତ୍ରୀଙ୍କର ଚିତାଭସ୍ମକୁ ଜନ୍ମ ମାଟିରେ ସମାହିତ କରିବା ପାଇଁ। ଆଉ ସେଦିନ ସେ ମଧ୍ୟ ସେଇ ବିମାନରେ ଥିଲେ, ସେ ଫେରି ଯାଉଥିଲେ ପୁଣି ଥରେ ତାଙ୍କର କର୍ମସ୍ଥଳୀ ଲଣ୍ଡନକୁ। ଫେରିବା ସମୟରେ ସେ ବି ଚିତାଭସ୍ମରେ ପରିଣତ ହୋଇଗଲେ। ତାଙ୍କର ଦୁଇଟି ଛୋଟ ଛୋଟ ଝିଅ ଅଛନ୍ତି। ଇଏ ଥିଲା ଗୋଟିଏ କାହାଣୀ। ଦ୍ୱିତୀୟ କାହାଣୀଟି ହେଉଛି ଏମିତି, ଜଣେ ଡକ୍ଟର ଥିଲେ ଯିଏକି 5-6 ବର୍ଷ ହବ ସେ ଲଣ୍ଡନରେ ରହୁଥିଲେ। ସେ ଚାହୁଁଥିଲେ ତାଙ୍କ ପରିବାର ତାଙ୍କ ସହିତ ଯାଉ, ଆଉ ତାଙ୍କ ସ୍ତ୍ରୀକି ନେବା ପାଇଁ ଆସିଥିଲେ। ବହୁତ କଷ୍ଟ କରିବା ପରେ ତାଙ୍କୁ ସବୁ ପ୍ରକାର ସୁବିଧା ହେଇଥିଲା, ମତଲବ ତାଙ୍କୁ ମିଳିଥିଲା ତାଙ୍କର ଭିସା ଫିସା ଯାହା ବି ପ୍ରୋବ୍ଲେମ ଥିଲା ସେ ସବୁ ସେ କରିଥିଲେ। ଆଉ ତାପରେ ପୁରା ପରିବାର ଲଣ୍ଡନକୁ ଯାଉଥିଲେ ତାଙ୍କ ପିଲାମାନଙ୍କ 3ଟି ପିଲାଙ୍କ ସହିତ ତାଙ୍କୁ ଗୋଟେ ସୁନ୍ଦର ଭବିଷ୍ୟତ ଦେବା ପାଇଁ। ଆଉ ସେମାନେ ମଧ୍ୟ ସେଦିନ ପ୍ରାଣତ୍ୟାଗ କରିଥିଲେ, ସେଇ ଫ୍ଲାଇଟରେ ଥିଲେ। ଏସବୁ କାହାଣୀ, ଏସବୁ କେବଳ କାହାଣୀ ନୁହେଁ, ଏସବୁ ଗୋଟେ ଗୋଟେ ଜୀବନ। ଆଜି ଏତେ ମୂଲ୍ୟବାନ ଜୀବନ ଚାଲିଗଲା, ସେଥିପାଇଁ ଦାୟୀ କିଏ? ଆପଣ ଯଦି ପ୍ରତିଟି ମେନଷ୍ଟ୍ରିମ୍ ମିଡିଆକୁ ଶୁଣିବେ, ପ୍ରତିଟି ମେନଷ୍ଟ୍ରିମ୍ ମିଡିଆ ଏଇଆ କହୁଛନ୍ତି ଯେ ଏଇଟା ଏୟାର ଇଣ୍ଡିଆର ଦାୟୀ, ଏୟାର ଇଣ୍ଡିଆର ଫ୍ଲାଇଟ କ୍ରାଶ ହେଇଗଲା, ସେଥିପାଇଁ ଟାଟା କମ୍ପାନୀ ଦାୟୀ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ସେଇଟା ଏୟାର ଇଣ୍ଡିଆର ଫ୍ଲାଇଟ ନୁହଁ, ସେଇଟା ବୋଇଂ କମ୍ପାନୀର ବିମାନ। ସେଇ ବୋଇଂ କମ୍ପାନୀ ଯାହାର ବିମାନ ବାରମ୍ବାର କ୍ରାଶ ହେଇଛି, ସେଇଟା କେବଳ ଇଣ୍ଡିଆରେ ନୁହେଁ କିମ୍ବା ଏୟାର ଇଣ୍ଡିଆର ନୁହେଁ। ଯଦି ଏ ବୋଇଂ କମ୍ପାନୀର ଇତିହାସକୁ ଆପଣ ଦେଖିବେ, 2018 ମସିହାରେ ଲାୟନ ଏୟାର ଫ୍ଲାଇଟ 610 ଆଉ 2019 ମସିହାରେ ଇଥିଓପିଆନ ଏୟାରଲାଇନ୍ସ ଫ୍ଲାଇଟ 302 ମଧ୍ୟ କ୍ରାଶ ହେଇଥିଲା। ଆଉ ସେଥିରେ ପାଖାପାଖି 350 ଲୋକଙ୍କର ଜୀବନ ଯାଇଥିଲା। ଆଉ ତାପରେ ତା ବିରୁଦ୍ଧରେ ପାଖାପାଖି 51ଟା ଫ୍ଲାଇଟକୁ ଗ୍ରାଉଣ୍ଡେଡ କରାଯାଇଥିଲା, କାରଣ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଗୋଟେ ନାରା ଉଠିଥିଲା, ଇଫ୍ ଦିସ୍ ଇଜ ବୋଇଂ ଆଇ ଆମ୍ ନଟ୍ ଗୋଇଂ। ତା ଉପରେ ତାର ଇନଭେଷ୍ଟିଗେସନ ହେଲା। ଇନଭେଷ୍ଟିଗେସନ ହେଲା ପରେ ପୁନର୍ବାର ବୋଇଂ ଫ୍ଲାଇଟକୁ ଅନୁମତି ମିଳିଲା ଉଡ଼ାଣ କରିବା ପାଇଁ। ଏହାପରେ ମଧ୍ୟ ଅଷ୍ଟ୍ରେଲିଆର ସିଡନୀକି ଯାଉଥିବା ଏକ ଫ୍ଲାଇଟ ଏମିତି ଏକ ଦୁର୍ଘଟଣାର ଶିକାର ହୋଇଥିଲା, ଯଦିଓ ସେଥିରେ ଯାତ୍ରୀ ମୃତାହତ ହେଇନଥିଲେ। ଏହି ଯୋଉ ବୋଇଂ କମ୍ପାନୀ, ହୁଏତ ୟାର ଡିଜାଇନରେ କିଛି ଅସୁବିଧା ଥାଇପାରେ, ୟା ତ ୟାର ଟେକ୍ନୋଲୋଜିରେ କିଛି ଅସୁବିଧା ଥାଇପାରେ, କିମ୍ବା ୟାର କୌଣସି ନା କୌଣସି ଅସୁବିଧା ୟା ଦେହରେ ଅଛି। ୟାର ପ୍ରପର ଇନଭେଷ୍ଟିଗେସନ ହବା ଦରକାର। ଆଉ ସେତେ ଦିନ ପର୍ଯ୍ୟନ୍ତ ବୋଇଂ କମ୍ପାନୀର ସବୁ ଫ୍ଲାଇଟକୁ ଗ୍ରାଉଣ୍ଡେଡ ରଖିବା ଉଚିତ। କୌଣସି ବି ଏୟାରଲାଇନ୍ସ ବୋଇଂ କମ୍ପାନୀର ଫ୍ଲାଇଟ ବା ବିମାନକୁ କିଣିବା ଉଚିତ ନୁହଁ। କିନ୍ତୁ एकथा कहब किए? सुपर पावर अमेरिकार ये कंपनी। सेथिपाई ए जो फ्लाइटटी, ए जो विमानटी क्राश होईची, अमेरिकार किसी प्रतिनिधि दल भारत को आछुंती तार इन्वेस्टिगेशन करिया पई। ए सब केवल छलना, किसी इन्वेस्टिगेशन हबनी, ना ही किसी रिजल्ट आसीबो, ना ही बोइंग कंपनी की केही दायी करिवे। कारण बोइंग कंपनी को दायी कले अमेरिकार मिलियन बिलियन डॉलर लॉस हम। ए सब एमिति ठंडा अवस्था पकई दि जाव। ए सब पाई किए स्वर उत्तोलन करिवो? आपण जदि मेनस्ट्रीम मीडिया को देखिबे, सेथिरे अनेक कारण कहा जाउची। हेई थाई पारे से कारण सब ठीक, किंतु सबु कारण पछर बड़ कारण होउची से विमान रे किछि त्रुटि थिला। कारण जो विमानटी एक्सीडेंट रो शिकार होईची,
ता मात्र 11 वर्षर विमान जोटा कि किछि नुहे नुआ विमान से एमती यांत्रिक त्रुटि आसवा कथा नुह जदि आसिला यह सरकार निश्चित भावे प्रत्याख्यान करने दरकार या विरुद्ध रे प्रॉपर एक्शन नेबा दरकार किंतु सरकार या विरुद्ध रे कौन सी एक्शन नबनी केवल भारत भितर 56 इंच छाती 68 इंच छाती 72 इंच छाती पिटिवा छड़ा आम पाखरे कौन सी शक्ति नहीं ना ही आमे कौन सी देश को नाली आखि देखी पारुछंती ना ही तांका विरुद्ध रे किसी कहि पारुछंती ना तांका विरुद्ध रे किसी एक्शन नहीं पारुछंती एई जो 250 पाखापाखि जीवन चलीगला यह बहुत मूल्यवान जीवन किंतु जेपर्यंत से नेता मंत्री माने तांकर निज लोक हरई नांती से पर्यंत से माने यार मूल्य बुझी पारिबेनी 1 कोटी टंका दबा बड़ कथा नुहे आजिका दुनिया रे 1 कोटी टंकार मूल्य किछि नाही एक साधारण परिवार खर्च होउची मासकु 1 लाख 1.5 लाख टंका से हिसाब देख भाव 1 कोटी टंकार मूल्य कौन गोटे साधारण फ्लैट किनिले जे कोनसी मेट्रो सिटी रे फ्लैट दाम 1 कोटी रु अधिक मिनिमम सेटा होची मिनिमम प्राइस तेणु करके 1 कोटी देकी किछि बड़ काम केही करूनांती जो मूल्यवान जीवन जाइछि तार मूल्य ताठर बहुत अधिक आ या विरुद्ध रे प्रॉपर एक्शन नेबा उचित आपण माने दया करी ये छोट चैनल हेले मध्य आमे जेते भी सोशल इश्यू अछि ताकू सामना को आनिबु आ हमकु सेति पई आपण मानकु सपोर्ट करबा को पड़िबो तेणु करिया चैनल टी को सब्सक्राइब करंतु आ ये वीडियो टी को शेयर करी अधिक रु अधिक लोकन पाखरे पहुंचांतु धन्यवाद।